ସେଇ ବାବଦରେ ଥିଲେ, ପ୍ରେସ୍ ମିଟ୍ ରଖାଯାଇଥିଲା ଏବଂ ଫାଇନାଲି ଆମେ କନକ୍ଲୁଡ୍ କଲୁ, Raja was killed by some accused persons. Both accused persons have been apprehended, arrest ହେଇଯାଇଛନ୍ତି ସେମାନେ। ଆଉ ସେମାନେ ଯେଉଁଦିନ କିଡ଼ନାପ୍ କଲେ, ଯେଉଁଦିନ ସିଏ ତାକୁ ଡକେଇଲେ, ରାଜା ଆଉ ମେନ୍ ଏକ୍ୟୁଜ୍ ତାର କ୍ଲୋଜ୍ ଫ୍ରେଣ୍ଡସ୍, ସେମାନେ ତାକୁ ଡକେଇବାରୁ ସେ ଆସିଲା। ଆସିଲା ପରେ ସେଦିନ ପ୍ରାୟ 7:30 ସମୟରେ ତାକୁ ସେ ଷ୍ଟାବିଂ କରି ତାପରେ ଗଳା ଚିପି ତାକୁ ହତ୍ୟା କରିଛି। ତାପରେ ଡେଡ୍ ବଡି ସେମାନେ ଏଭିଡେନ୍ସ ଡିସିପିଆର ଉଦ୍ଦେଶ୍ୟରେ ତାକୁ ନଦୀ ଖଣ୍ଡରେ ପୋଡ଼ିଛନ୍ତି, ପୋଡ଼ିକି ନଦୀରେ ବସେଇ ଦେଇଛନ୍ତି। ସବସିକ୍ୱେଣ୍ଟଲି ଯେଉଁଟାକି ଡେଡ୍ ବଡି ଲାଗିଛି ହନୁମାନ ମନ୍ଦିର ପାଖରେ ଏବଂ ସେଇ ବାବଦରେ ଆମର ଗୋଟେ ଅପମୃତ୍ୟୁ ମକଦ୍ଦମା ହେଇଥିଲା ଏବଂ ତାହା ଏନକ୍ୱାରି ଚାଲିଥିଲା। ଏନକ୍ୱାରିର କନକ୍ଲୁଜନରେ ଆମେ ଆଜି ପହଞ୍ଚିଛୁ ଯେ he was killed by accused persons. Sir, କାହିଁକି ତାକୁ ତାର ମର୍ଡର କାରଣ ହେଉଛି, ରାଜା ଗୋଟେ ମୋବାଇଲ ଦୋକାନ କରିକି ବସେ। ଗାନ୍ଧୀ ଛକରେ ଗୋଟେ ମୋବାଇଲ ଦୋକାନ ଅଛି। ଲକଡାଉନ ପିରିୟଡ଼ ପ୍ରାୟ 3-4 ମାସ ଆଗରୁ ରାଜା ତାକୁ ଗୋଟେ ତାର ମୋବାଇଲରେ ଗୋଟେ ମାଉଜର ଫଟୋ ଦେଖାଇଥିଲା, ତୁ ଏଇଟା ନେବୁ କି ବୋଲି ପଚାରିଥିଲା, ଯେଉଁଥିରେ ତାର ମେନ୍ ଏକ୍ୟୁଜ୍ ମିଲନ ପାତ୍ର ସେ ରାଜି ହେଇଥିଲା ଏବଂ ସେଇ ବାବଦରେ ଫେଜ୍ ୱାଇଜ୍ ଫେଜ୍ ତାକୁ 35,000 ଟଙ୍କା ଦେଇଥିଲା। କିନ୍ତୁ ସିଏ ଏଇଦର ମାଉଜର ତାକୁ ଦେଇକି କିନ୍ତୁ ଟଙ୍କା ବି ଫେରି ନଥିଲା। ଏହା ହେଉଛି ଗୋଟିଏ ମୁଖ୍ୟ କାରଣ। ପଇସାର ତ ତା ପାଖରେ ଅସୁବିଧା ନାହିଁ। ରାଜା ମୋବାଇଲ ଦୋକାନୀ, ସେ ତ ମ୍ୟାନ୍ ଅଫ୍ କ୍ରୋର୍ସ। କିନ୍ତୁ କ'ଣ ଏତେ ଛୋଟ ମ୍ୟାଟରକୁ ନେଇକି କ'ଣ ନା ଆଉ କିଛି? ନାଇଁ ନାଇଁ, ମିଲନ ପାତ୍ର ଟଙ୍କା ନେଇଥିଲା ସେ 35,000 ମାଉଜର ଦେବ ବୋଲି, ମାଉଜର ଦେଇନଥିଲା, ଯାହା ଯୋଉଥିଲାଗି ଆ ମନରେ ଦୁଃଖ ଥିଲା। ଏବଂ ସେ ରବିବାର ଦିନ ସେ ସିଲେକ୍ଟ କରି ସେଇଦିନ ତାର ଯେହେତୁ ଜିମ୍ ବନ୍ଦ ଥାଏ, ଲୋକ ଗହଳି